ଅଙ୍କା ବଙ୍କା ପାହାଡ଼ିଆ ରାସ୍ତା, ଘରୁ ଗୋଡ଼ କାଢ଼ିଲେ ସଂଘର୍ଷ ହିଁ ସଂଘର୍ଷ, ବର୍ଷା ନଥିଲେ ପଥୁରିଆ ରାସ୍ତା, ଆଉ ବର୍ଷା ସମୟରେ ଜଳବନ୍ଦୀ ଜୀବନ, ବଣ ପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ସଂଘର୍ଷ କରୁଛି ଜୀବନ। ଭଲ ରାସ୍ତାଟିଏ ନଥିବାରୁ ବିପଦ ସଙ୍କୁଳ ଅବସ୍ଥାରେ ଯାତାୟତ କରୁଛନ୍ତି। ଏଭଳି ସ୍ଥିତିରେ ହଠାତ୍ କାହାର ଦେହ ଖରାପ ହେଲେ ତାକୁ ଭଗବାନ ହିଁ ଭରସା। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତର ନୂଆଗୁଡ଼ା ଗାଁ। କେବଳ ରାସ୍ତା ନୁହେଁ, ପିଇବା ପାଣି ସମସ୍ୟାରେ ବର୍ଷ ବର୍ଷ ଧରି ଜର୍ଜରିତ ଏହି ଗାଁର ଦଶ ପରିବାର ପାହାଡ଼ରୁ ବହି ଆସିଥିବା ଝରଣା ପାଣି ମେଟାଉଛି ଶୋଷ, ଯାହାକୁ ଆଣିବା ପାଇଁ ଗରା ମାଠିଆ ଧରି ଗାଁଠୁ ଅନେକ ଦୂର ଯିବାକୁ ପଡ଼େ। ଡରୁ କି ପାଣି କି ଆଣବାର ତ ବିଷ କଷ୍ଟ ଆମର ଗାଁର ଡାଙ୍ଗଳିମାନ ମାଇଞ୍ଜିମାନ, କାଇଟା ନ ମିଲେ କାଇଟା ନ ମିଲେ କେନ୍ତାର କରବି। ଏଟା ରାସ୍ତା ତ ବନ୍ଦ ଭିତରେ ଏକା ରାସ୍ତା, କରେଣ୍ଟ ନାହିଁ କାଇଟା ନାହିଁ, ଝରଣା ପାଣି ଆଣି ଖାଉଛୁ ଜଙ୍ଗଲରେ। ସରକାର କହିଲେ ତ କିଛି ମାଣୁନି, ଚାଉଲ ବି ଭଲ ଦିଆ ହେଉନି, କଲନି ଫଲନି କିଛି ନାହିଁ, ସବୁ ଅସୁବିଧା ହେଉଛି। ରାସ୍ତା ପାଇଁ ବହୁତ ଅସୁବିଧା, କହିଲାରେ ବି ବହୁତ ଅସୁବିଧା, ପେସେଣ୍ଟ ନେବାକୁ ବି ବହୁତ ଅସୁବିଧା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବିକାଶ ଦେଖିନଥିବା ଏହି ଗାଁରେ ବିଜୁଳି ସାତ ସେବା ଡିବ୍ରି ଆଲୁଅରେ ଚାଲିଛି ଜୀବନ, ସେହିଥିରେ ରନ୍ଧନ ଆଉ ପିଲା ପାଠ ପଢ଼ା। ଏମିତିକି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପ୍ରାକ ଶିକ୍ଷା ପାଇବାରୁ ବଞ୍ଚିତ, ସେହିପରି ଭଲ ଘର ଜୀବନ ବିତାଉଛନ୍ତି। ସେପଟେ ସୋମନାଥପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ମନରେଗାରେ ଗାଁକୁ ରାସ୍ତା କରାଯାଇଛି, କିନ୍ତୁ ଟଙ୍କା ସରିଯିବାରୁ ରାସ୍ତା କାମ ଅଧାରେ ଅଟକୁଥିବା ଝରଣା ପାଣିରେ ଯେଉଁଠି ମାନେ ଗୋଟେ ଜାଗାରେ ରହୁଛି ସେ ଜାଗାର ପାଣି ଏକା ଆଣିକି ଆଉଛି, ପଶୁ ପକ୍ଷୀ ସେଇଠି ଏକା ମାନେ ଝାଡ଼ା ପରିଷ୍କାର କରୁଛନ୍ତି, ହେଲେ ସେ ପାଣି ଅଲିଆ ଆବର୍ଜନା ପାଣି ଆଣିକିନା ଖାଉଛୁ। ଏ ଆମକୁ ତ ବହୁତ କଷ୍ଟ ଲାଗୁଛି, ପାଣି ନାହିଁ, କରେଣ୍ଟ ନାହିଁ, ରାସ୍ତା ନାହିଁ। ରାସ୍ତା ଅଧା ରାସ୍ତା ଯାକ ଏନର୍ଜି କାମ ବୋଲି ଆସିଥିଲା, ହେଲେ ଏନର୍ଜି କାମ ବୋଲି ଆସିଥିଲା ତଥାପି କାମ ବି ସକ୍ସେସ୍ କରିପାରିଲା ନାହିଁ। ଲାଷ୍ଟରେ ଛେଳି ଏଡ଼ା ସେଟା କିଣିକିନା ଖାଇକିନା ମସ୍ତ ଭୋଜି ଖାଇକିନା ଏବେ ଚୁପଚାପ ରହିଛନ୍ତି। ଏତେ ବର୍ଷ ହେଲା କିଛି ଆମର କରେଣ୍ଟ ସବୁ ଗାଁ ଯେତେ ପାହାଡ଼ ପର୍ବତରେ ସବୁ ଗଲା, ଆମର ପାଖେ ଅଛି 2 କିଲୋମିଟର ରାସ୍ତାରେ ଆମର କରେଣ୍ଟ ଦିଆ ନାହିଁ। ସେଟା ପାଇଁ ଆମର ଗାଁ ଭିତରେ ପଢ଼ାପଢ଼ି ପିଲାମାନେ ମିଶା ପଢ଼ାପଢ଼ି କିଛି ନାହିଁ, ଆମ ବାଘ ବାଲୁ ଆସିକରି ଚିଲି ମେଣ୍ଢା ଧରିକରି ନେଉଛନ୍ତି। ଆମେ ଅଜୁଲୁଥିଲେ ତ ବାହାରିକରି ତାଙ୍କୁ ଖେଦିବୁ କି କ'ଣ କରିବୁ ଦେଖିବୁ, ସେମିତି ହେଇକରି ଆମର ଅସୁବିଧା ଅଛି। ସେତେବେଳକୁ ଗତ ବର୍ଷ ମୁଇଁ MGNRDS ତରଫରୁ କିଛି ରାସ୍ତା ଆମେ ପାସ୍ କରିଥିଲୁ, ସେଟା ଅଳ୍ପ ଅଧାରୁ ଅଧିକ କାମ ହେଇଛି, କିନ୍ତୁ ତାର ଫଣ୍ଡ ସରିଗଲାକୁ ଆଉ ସେଇଟା ହେଇପାରିଲା ନାହିଁ। ଏଇ ବର୍ଷ ସେଇଟା ମଧ୍ୟ ମୁଁ ଦେଇଛି, ତାର ସହିତ ପାନୀୟ ଜଳର ସେଠି ତ ଝରଣା ଉପରେ ନିର୍ଭର କରନ୍ତି ସେଠିର ଗ୍ରାମବାସୀ, ଆଉ ଆମେ ଦେଖ ମୁଁ ମଧ୍ୟ ଚେଷ୍ଟା କଲି ସେଠି ଯେଉଁ ଗାଡ଼ି ପହଞ୍ଚାଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେଇ ଜାଗାରେ ରାସ୍ତା ନାହିଁ ଯେହେତୁ ଗାଡ଼ି ଯାଇପାରୁନାହିଁ। ଗାଁ ଲୋକଙ୍କୁ ଧରି ମୁଁ ମାନ୍ୟବର ସାଂସଦ ଆଉ ମାନ୍ୟବର ବିଧାୟକଙ୍କୁ ମଧ୍ୟ ସେଇଠି ଆମେ ଗୋଟେ ଦରଖାସ୍ତ ମାନେ ଦେଇଥିଲୁ, ତାଙ୍କେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ, ଆହୁରି ମୁଁ ମଧ୍ୟ ଉପସ୍ଥିତ ଥିଲି ସେଠି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇ ପ୍ରତିଶ୍ରୁତିଟା ସେଇ ପ୍ରତିଶ୍ରୁତି ହିଁ ରହିଯାଉଛି। ନିର୍ବାଚନ ଆସିଲେ ଗାଁକୁ ନେତା ଆସନ୍ତି ଆଉ ପ୍ରତିଶ୍ରୁତିର ପାହାଡ଼ ଠିଆ ହୁଏ, ହେଲେ ନିର୍ବାଚନ ସରିଲା ପରେ ଅବସ୍ଥାରେ କିଛି ପରିବର୍ତ୍ତନ ନାହିଁ। ପଞ୍ଚାୟତରାଜ ଦିବସରେ ଗାଁକୁ ପକ୍କା ଘର, ବିଜୁଳି ଓ ପାଇପ୍ ଯୋଗେ ପିଇବା ପାଣିର ହିସାବ ଦେଇ ବିକାଶର ଗପ କହିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଦୀର୍ଘ 50 ବର୍ଷରୁ ଚିତ୍ର ବଦଳିବା ଆଶାରେ ନୂଆଗୁଡ଼ା ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ନୂଆଗୁଡ଼ା ଗାଁରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।